ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା ପରେ ବି ହେଉଛି ଗାଡ଼ି ଚୋରି। କ'ଣ ହେବ ପ୍ରଶାସନର ଦାୟିତ୍ୱ? ଅଭାବୀ 108 ଡ୍ରାଇଭର ପାଇବ ତ ତା ଚୋରି ହୋଇଥିବା ଗାଡ଼ି? ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଦିନକୁ ଦିନ ଚୋରିର ମାତ୍ରା ବଢ଼ି ବଢ଼ି ଯାଉଛି। ଥାନାରେ ଏଫଆଇଆର୍ ପରେ ଏଫଆଇଆର୍, କିନ୍ତୁ ଫଳ ଶୂନ। ଏମିତି ପ୍ରତ୍ୟେକ ଦିନ ମଇତାପୁର ଅଞ୍ଚଳରେ ସବୁଦିନ ଚୋରି ଘଟିବା ଯେମିତି ଅଞ୍ଚଳବାସୀଙ୍କ ଦେହ ସୁହା ହୋଇଗଲାଣି। କେତେବେଳେ କାହାର ଟ୍ୟୁବୱେଲ୍ ତ କେତେବେଳେ କାହାର ପାଣି ମଟର, ତା ସଙ୍ଗେ ଆସବାବପତ୍ର, ଦୋକାନ ବଜାର ଲୁଟ୍ କରୁଛନ୍ତି ଦୁର୍ବୃତ୍ତମାନେ। କାଲି ବିଳମ୍ବିତ ରାତ୍ରିରେ ମଇତାପୁର ଛକ ନିକଟବର୍ତ୍ତୀ ଶିବା ଦାସ, ଜଣେ ଅଭାବୀ 108 ଆମ୍ବୁଲାନ୍ସ ଡ୍ରାଇଭରର ବାଇକ୍ ସିଟି ଡିଲକ୍ସ ଗାଡ଼ିଟିକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ବହୁତ ଦୁଃଖରେ ସେ ଏହାକୁ ପ୍ରକାଶ କରିବା ସହ ସିମୁଳିଆ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଶିବା ଦାସର ଝାଟିମାଟିର ଘର ସାଙ୍ଗକୁ ସାତ ପ୍ରାଣୀ କୁଟୁମ୍ବ ପୋଷିବା କଷ୍ଟକର ବେପାର ହୋଇଥିବା ବେଳେ ଏବେ 108 ଆମ୍ବୁଲାନ୍ସ ଚଳାଇବା ପାଇଁ ନିଜ ଘରଠାରୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦୀର୍ଘ 30 କିଲୋମିଟର କେମିତି ଯିବେ, ତାହା ଚିନ୍ତାର ବିଷୟ। ଗାଡ଼ିଟି ମଧ୍ୟ କିସ୍ତିରେ ଆଣିଥିବା ବେଳେ ଗାଡ଼ି ଖଣ୍ଡକ ଚୋରି ହେଲାନି ଯେ ସେ ପଙ୍ଗୁ ହୋଇଗଲେ ବୋଲି ଦୁଃଖ ପ୍ରକାଶ କରିଛନ୍ତି। ନମସ୍କାର, ମୋ ନାଁ ଶିବ ଦାସ, ଘର ମଇତାପୁର। ଆଜ୍ଞା, 108 ଡ୍ୟୁଟି କରେ। ବହୁତ ଦୁଃଖ ଦୁଃଖ କଷ୍ଟର କିସ୍ତି ଧାର ଉଧାର କରିକି ଗାଡ଼ିଟି କରିଥିଲି। ଆଉ ଗାଡ଼ିଟି ଚୋରି ହେଇଯାଇଛି ଆଉ। କୋଉଠି ଗାଡ଼ିଟି ରଖିଥିଲେ? ଗାଡ଼ିଟି ହେଉଛି ଆମ ଏଇ କାଳିଆରେ। ଆଜିକୁ ଦୀର୍ଘ 7 ବର୍ଷ ହେଲାଣି ଗାଡ଼ିଟି ରଖି ଆସୁଥିଲି, ରଖିଥିଲି। ଆଉ କାଲି ରାତିର ଦାଣ୍ଡକୁ ବାହାରିଲା ବେଳକୁ ଚୋରି ହେଇଯାଇଛି ଗାଡ଼ିଟି। କ'ଣ କହିବେ ଏ ବିଷୟରେ? ବିଷୟରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି। ଆଉ ମୋ ଗାଡ଼ିଟି କେମିତି ମିଳିବ। 108 କୋଉଠି ଚଲାଉଛନ୍ତି? ଖଇରାରେ 108 ଚଲାଉଛି। ଅନ୍ୟପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯୋଗୁଁ ଯଦି ଗାଡ଼ିର ସନ୍ଧାନ ମିଳିଯାଏ, ତାହେଲେ ସରକାରଙ୍କ ଆଭିମୁଖ୍ୟ ଠିକ୍ ବୋଲି କିଛି ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି।